ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଢେଙ୍କାନାଳରୁ କହୁଛି। କିନ୍ତୁ ମୁଁ ଏବେ ଭୁବନେଶ୍ୱରରେ ଇଞ୍ଜିନିୟରିଂ କରୁଛି। ମୋତେ ଏବେ 22 ବର୍ଷ। ମୁଁ ଜଣେ ସାଧାସିଧା ପିଲାଟିଏ, କିନ୍ତୁ ଦେଖିବାକୁ ବହୁତ ଆକର୍ଷିତ ଅଟେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି। ଏମିତିକି ଏହିଠାରେ ପ୍ରକାଶିତ କାହାଣୀ ନ ଶୁଣିଲେ ମୋତେ ରାତିରେ ନିଦ ହୁଏ ନାହିଁ। ବହୁତ ଦିନରୁ ଭାବୁଥିଲି ମୋର ବି ଯଦି ଏମିତି ଗୋଟେ ଘଟଣା ଘଟନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ସେମିତି କିଛି ମୋ ସହ ଘଟିନଥିଲା, ଯାହା ମୁଁ ଆପଣମାନଙ୍କ ପାଇଁ ଲେଖିଥାନ୍ତି। ବହୁତ ଜଣ ଝିଅ ମୋତେ ତାଙ୍କ ହସ ହସ ଚେହେରାରେ ତିରିଚି ଚାହାଣି ଦିଅନ୍ତି। କେହି ଭଲ ଲାଇନ୍ ବି ଦିଅନ୍ତି, କିନ୍ତୁ ମୋର କାହା ସହ କଥା ହେବାକୁ ସାହସ ହୁଏ ନାହିଁ। ତେଣୁ ଏ ପର୍ଯ୍ୟନ୍ତ ମୁଁ କୁଆଁରା ରହିଯାଇଥିଲି। ମୁଁ ପାଠପଢ଼ାରେ ବେଶୀ ଧ୍ୟାନ ଦିଏ। ମୋତେ ବିବାହିତା ମହିଳା ଭାଉଜମାନେ ମୋର ଭାରି ପସନ୍ଦ। ମୋତେ ସମ୍ପର୍କ ରଖିବା ପାଇଁ ମୋର ମନ ଖାଲି ଆଉଟୁ ପାଉଟୁ ହୁଏ। ମୋର ଶାରୀରିକ ଜୀବନ ଆରମ୍ଭ ହୋଇଥିଲା ଯେବେ ଭ୍ୟାଲେଣ୍ଟାଇନ୍ ସପ୍ତାହ ଚାଲିଥିଲା। ସେଦିନ 12 ଫେବୃଆରୀ ଥିଲା। ମୋର ଜଣେ ସାଙ୍ଗ, ଯିଏକି ମୋର ସହପାଠୀ ଥିଲା ସ୍କୁଲ ସମୟରେ, ବହୁତ ଦିନ ପରେ ଫେସବୁକରେ ମିଳିଥିଲା। ଆମେ ବେଳେବେଳେ ଚାଟ୍ କରୁ। ସେ ବି ମୋତେ କହିଥିଲା ତାର ଜଣେ ପ୍ରେମିକ ଅଛି, କିନ୍ତୁ ମୋ ମନରେ ସେମିତି କିଛି ନଥିଲା। ତେଣୁ ମୁଁ ତା ସହ କଥା ହୁଏ। ଆମେ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ କଥା ହେଉଥିଲୁ। ମଝିରେ ଆମେ ବହୁତ ଦିନ ପର୍ଯ୍ୟନ୍ତ କଥା ହୋଇନଥିଲୁ। ମୁଁ ବି ତାଠାରୁ କିଛି ଆଶା ରଖିନଥିଲି। ସେଦିନ 12 ଫେବୃଆରୀ ଥିଲା। ତାର ମେସେଜ ଆସିଲା। ତା ସହ କିଛି ସମୟ କଥା ହୋଇଛି। ସେ କହିଲା ଆଜି କେଉଁ ଡେ। ମୁଁ ଜାଣିନଥିଲି ତାକୁ କ'ଣ କହିବି, କାରଣ ମୋର କେହି ପ୍ରେମିକା ନଥିଲେ। ତେଣୁ ମନେ ନଥିଲା କି ଧ୍ୟାନ ବି ଦେଇନାହିଁ। ମୁଁ କହିଲି ତୁ କହ। ସେ କହିଲା ଆଜି ହେଉଛି ଚୁମା ଡେ। ମୁଁ ତୋ ସହ ଆଜି ଏଇ ଦିନକୁ କାଟିବା ପାଇଁ ଚାହୁଁଛି। ମୁଁ ଅବାକ୍ ହୋଇଗଲି। ମୁଁ କହିଲି ତୋର ତ ପ୍ରେମିକ ଅଛି। ସେ କହିଲା ମୁଁ ତୁମକୁ 6ଠ ଶ୍ରେଣୀରୁ ଭଲ ପାଉଛି। କିନ୍ତୁ ମୋର ଭାଗ୍ୟ ଖରାପ ଯେ ତାପରେ ମୁଁ ତୋତେ ଆଉ କେବେ ପାଇନାହିଁ। ବନ୍ଧୁମାନେ, ସେ ସତ କହୁଥିଲା, କାରଣ ମୁଁ 6ଠ ଶ୍ରେଣୀ ପରେ ସ୍କୁଲ ଚେଞ୍ଜ କରିଦେଇଥିଲି। ସେ କହିଲା ତୁମେ ମୋତେ ଯଦି ସେତେବେଳେ ମିଳିଯାଇଥାନ୍ତ ତାହେଲେ ଆଜି ତୁମେ ମୋର ପ୍ରେମିକ ହୋଇଥାନ୍ତ। ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତା କଥା ଶୁଣି ପୁରା ସ୍ତବ୍ଧ ହୋଇଗଲି। ସେ ମୋତେ କହିଲା ମୋତେ ଗୋଟେ ଚୁମା ଦିଅ। ମୁଁ ତାକୁ ଗୋଟେ ଚୁମାବାଲା ସ୍ମାଇଲ୍ ପଠେଇଲି। ସେ କହିଲା କିଛି ରୋମାଣ୍ଟିକ୍ କଥା କୁହ ନା। ମୁଁ କହିଲି ମୋତେ ଏସବୁ ଆସେ ନାହିଁ, ମୋତେ ଏସବୁ ଜଣା ନାହିଁ। ସେ କହିଲା ଆରେ ୟାର, ତୁମେ କିଛି ବି କୁହ ଚଳିବ। ମୋତେ କିନ୍ତୁ କିଛି ବୁଝା ପଡ଼ୁନଥିଲା ମୁଁ କ'ଣ କହିବି। ମୁଁ କହିଲି ଯଦି କିଛି ଓଲଟା ସିଧା କହିଦିଏ ତୋତେ ଖରାପ ଲାଗିବ। ମୁଁ କେଉଁ ଲିମିଟ୍ ରହିବି। ସେ କହିଲା ଯେଉଁ କଥା ସ୍ୱାମୀ ସ୍ତ୍ରୀ କଥା ହୁଅନ୍ତି ତୋତେ ସେଇ ଲିମିଟ୍ ପର୍ଯ୍ୟନ୍ତ ଛୁଟ୍ ଅଛି। ପୁଣି ଥରେ ମୁଁ ତାକୁ କନଫର୍ମ କରିବା ପାଇଁ ସେହି କଥା କହିବାରୁ ସେ ରାଗିଗଲା। ମୁଁ ମୋର କାହାଣୀର ଅନୁଭବକୁ ନେଇ ତାକୁ କହିଲି। ମୁଁ କହିଲି ମୁଁ ତୋତେ ଚୁମା ଦେବି, ତୋ ଗାଲରେ ଚୁମା ଦେବି, ତାପରେ ବେକରେ କରିବି, ତାପରେ ତୋର ସାର୍ଟ ଚେନ୍ ଖୋଲିବି। ମୁଁ ଏହି କଥାକୁ ବହୁତ ଡରି ଡରି କହୁଥିଲି। ସେ କହିଲା ଆଉ ଆଗକୁ କିଛି କରିବୁ ନାହିଁ। ମୁଁ କହିଲି ତାପରେ ତୋର ଛାତିକୁ ଦଳିବି, ତୋର ଛାତିକୁ ମୋ ପାଟିରେ ପୂରେଇକି ପୁରା ଚୁଚୁମି ଚୁଚୁମି ଖାଇବି, ଲାଲ ପକେଇଦେବି। ସେ କହିଲା ଆଗକୁ କ'ଣ କରିବୁ କହିଯା। ତାର ଗରମ ଗରମ ଚିତ୍କାର କଥା ଶୁଣି ମୋର ସାହସ ଆହୁରି ବଢ଼ିଗଲା। ମୁଁ କହିଲି ତୋର ସବୁ ଖୋଲି ପକେଇବି। ସେ କହିଲା ତାପରେ। ମୁଁ କହିଲି ତୋତେ ପାଗଳ ପରିକା ଚାଟି ଚାଲିବି, ତୋ ଦେହର ପ୍ରତିଟି ଅଙ୍ଗ ଉପରେ ମୋର ଅଧିକାର ସାବ୍ୟସ୍ତ କରିବି। ସେ ସଁ ସଁ ହୋଇ କହିଲା ମୋର କ'ଣ ହୋଇଯାଉଛି, ମୋ ତଳଟା କେମିତି ଗୋଟେ ହେଉଛି। ତୁ ମୋତେ ତୋ ବାହୁରେ ଧରିନେ, ଜୋରରେ ଚାବୁଡ଼ି ଧର, ମୋତେ ଜମା ଛାଡ଼ିବୁ ନାହିଁ। ମୁଁ କହିଲି ନା, ତୋତେ ମୁଁ ଜମା ଛାଡ଼ିବି ନାହିଁ। ଚାଲିଆ, ଜାଣୁ ତୁ ଆଗକୁ କ'ଣ କରିବୁ ସେ କଥା ବି କହନା। ସେ କହିଲା ଏବେ ମୁଁ ତୋର ଖୋଲି ତୋର କପଡ଼ା ଭିତରୁ ତୋର ବାଡ଼ିକୁ ପାଟିରେ ପୂରେଇକି ଚୋଷିବି। ତାର ଏ କଥା ଶୁଣି ମୋ ଦେହର ମାଦକତା ଆହୁରି ବଢ଼ିଗଲା। ଆମେ ଦୁଇଜଣ ପାଗଳ ପରିକା କଥା ହେଉଥିଲୁ। ସେ କହିଲା ମୁଁ ପୁରା ପାଗଳ ହୋଇଗଲିଣି, ପ୍ଲିଜ୍ ଜଲ୍ଦି ଚାଲିଆ। ମୁଁ କହିଲି ମୁଁ ତ ପାଖରେ ଅଛି, ତୁ ତ ଆଙ୍ଗୁଠିକୁ ତୋ ଗାତରେ ପୂରେଇ ଦେ। ମୁଁ ତୋର ସେଇ ଗାତକୁ ଦେଖି ମୋର ବାଡ଼ିକୁ ହଲାଉଛି। ମୋର ତୋତେ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ସେ କହିଲା ମୋ ପ୍ରୋଫାଇଲ୍ ଫଟୋ ଦେଖିଲେ। ମୁଁ କହିଲି ସେମିତି ନୁହେଁ, ତୋତେ ପୁରା
ଓପନ୍ରେ ଦେଖିବାକୁ ଚାହୁଁଛି। ସେ କହିଲା କ'ଣ ଫଟୋ ପଠେଇବି? ମୁଁ କହିଲି ହଁ, ଜଲ୍ଦି ପଠାଅ, ମୁଁ ମରିଯାଉଛି ତୁମ ପାଇଁ। ସେ କହିଲା ଏମିତି କର ନାହିଁ ମୋ ଜାନୁ, ମୁଁ ତୋ ବିନା ରହିପାରିବି ନାହିଁ, ମୁଁ ପଠାଉଛି। ସେ ତାର ଛାତିର ଖୋଲା ଫଟୋ ପଠେଇଲା। ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲି। କହିଲି ବହୁତ ସୁନ୍ଦର ହୋଇଛି, ତୁମର କପଡ଼ା ବାହାରୁ ଏତେ ବଡ଼ ଲାଗୁନାହିଁ, ଯେତିକି ଖୋଲାରେ ଜଣାପଡ଼ୁଛି। ମୋତେ ୟା ରସ ପିଏଇ ଦିଅ ନା। ସେ କହିଲା ହଁ, ଭିତରୁ ବହୁତ ବଡ଼, 32 ସାଇଜର, କପଡ଼ା ଭିତରେ ରହି ଛୋଟ ଜଣାପଡ଼ୁଛି। ତୁମେ ଯେବେ ଚୁଚୁମିବ ସେ 36 ହୋଇଯିବ। ତୁମେ କେବେ ଚୁଚୁମିବ? ହଁ ଜାନୁ, ଏ କେବଳ ତୋ ପାଇଁ, ଜଲ୍ଦି ଚୁଚୁମି ଦେ, ମୋତେ ତୋ ପ୍ରେମରେ ଭିଜେଇ ଦେ, ବହୁତ କଷ୍ଟ ହେଉଛି ତୋ ବିନା। ତାପରେ ମୁଁ କହିଲି ମୁଁ ତୋର ବାଳୁଆ ଗାତକୁ ଚାଟିବି, ସେଥିରେ 2ଟି ଆଙ୍ଗୁଠି ପୂରେଇ ତୋ ଗାତର ଦାନାକୁ ରଗଡ଼ିବି। ସେ କହିଲା ହଁ, ମୋର ତଳେ କିଛି କିଛି ହେଉଛି। ମୁଁ କହିଲି ଏବେ ତୁ ମୋର ହତିଆରକୁ ହଲେଇବୁ, ତାକୁ ପାଟିରେ ପୂରେଇକି ଖାଇବୁ। ସେ କହିଲା ହଁ, ବହୁତ, ତାକୁ ମାରିବି ବି। ମୁଁ କହିଲି ମାରିବୁ ନାହିଁ, ତାକୁ କଷ୍ଟ ଲାଗିବ, ତାକୁ ପ୍ରେମରେ ଗେଲ କର, ତାକୁ ତ କୋମଳ ହାତରେ ଆଦର କର। ସେ କହିଲା ତାକୁ ମୁଁ ମୁହଁରେ ନେବି। ମୁଁ କହିଲି ହଁ, ମୁହଁରେ ନେ ଏବଂ ବହୁତ ଚୋସ୍, ମଜାରେ ମଜାରେ ଚୋସ୍। ସେ କହିଲା ମୋତେ ଫଟୋ ପଠା ତୁମ ବାଡ଼ିର। ମୁଁ ମୋର 7 ଇଞ୍ଚିଆ ବାଡ଼ିର ମୋଟା ଫଟୋ ପଠେଇଲି। ସେ କହିଲା ବହୁତ ମୋଟା ହୋଇଛି, ଏଇଟା ମୋର ଗାତକୁ ପୁରା ଫାଡ଼ି ପକାଇବ, ମୋତେ ଭାରି କଷ୍ଟ ହେବ। ମୁଁ କହିଲି ହଁ, ମୁଁ ତୋତେ ବହୁତ କଷ୍ଟ ଦେବି, ତୋର ଗାତକୁ ପୁରା ଫାଡ଼ି ଦେବି। ସେ କହିଲା ମୋତେ ଫଟୋ ଦେଖି ଲାଗୁଛି ଯେମିତି ତୋର ବାଡ଼ିଟା ମୋ ଗାତ ଭିତରେ ପଶିଛି, ଏବେ ଜଲ୍ଦି ସ୍ପିଡ଼ ବଢ଼େଇକି କରିଚାଲ। ମୁଁ କହିଲି ହଁ, ମୁଁ ଏବେ ତୋର ସବୁ ଖୋଲିକି ତୋର ଗାତକୁ ଚାଟିବି, ତୁ ତୋର ଗାତର ଫଟୋ ପଠା। ସେ କହିଲା ଓକେ। ତାପରେ ମୁଁ ଗାଧୁଆ ଘରକୁ ଯାଇ ଫଟୋ ଉଠେଇ ଆସୁଛି ବୋଲି ସେ କହିଲା। ଆଉ ସେ ଗାଧୁଆ ଘରକୁ ଯାଇ ଫଟୋ ଉଠେଇକି ପଠେଇଲା। ତା ଗାତରେ ଅଳ୍ପ ବାଳ ଉଠିଥିଲା ଏବଂ ଗାତଟା ତାର ଶ୍ୟାମଳ ରଙ୍ଗର ଥିଲା। ମୁଁ ବହୁତ ଖୁସି ଥିଲି। ମାଗିବା ପୂର୍ବରୁ ମୋତେ ଗାତ ମିଳିଯାଇଥିଲା। ମୁଁ କହିଲି ବହୁତ ସୁନ୍ଦର ହୋଇଛି ତୋର ଗାତ, ମୋତେ ୟାର ଗଲୁ ମାରିବାକୁ ହେବ। ସେ କହିଲା ମାରନା, କିଏ ତୋତେ ଅଟକେଇଛି କି? ସେଦିନ ରାତିରେ ଆମେ ପାଖାପାଖି ରାତି 2ଟା ପର୍ଯ୍ୟନ୍ତ କଥା ହେଲୁ। ତାପରେ ଆମେ ଏମିତି ଭାବେ ଖୋଲାଖୋଲି କଥା ହେବାକୁ ଲାଗିଲୁ। ମୋର ପରୀକ୍ଷା ଟାଇମ୍ ଆସିଯିବାରୁ ଆମେ କିଛି ଦିନ ପର୍ଯ୍ୟନ୍ତ କଥା ହେଲୁ ନାହିଁ। ଆଉ ପରୀକ୍ଷା ସରିଲା ପରେ ପୁଣି ଷ୍ଟାର୍ଟ ହୋଇଗଲା। ସେ ମୋ ସହ ସମ୍ପର୍କ ରଖିବା ପାଇଁ ବ୍ୟାକୁଳ ହେଉଥିଲା। ଯେବେ ମୁଁ ଛୁଟିରେ ଘରକୁ ଗଲି ତା ସହ ବହୁତ କଥା ହେଲି। ସେ ମୋ ସହ ଦେଖା ହେବା ପାଇଁ ସେ ନିଜକୁ କଣ୍ଟ୍ରୋଲ କରିପାରୁନଥିଲା। ବନ୍ଧୁମାନେ, ଆଶା କରୁଛି କାହାଣୀଟି ଆପଣମାନଙ୍କୁ ମଜା ଦେଇଥିବ। ଏହାର ଦ୍ୱିତୀୟ ପାର୍ଟରେ ମୁଁ ଆପଣମାନଙ୍କୁ କହିବି ବାସ୍ତବରେ ଆମର ଯେବେ ଦେଖା ହେଲୁ ଆମ ଭିତରେ କ'ଣ କ'ଣ ସବୁ ହେଲା। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ଏହି ଭିଡ଼ିଓର ସେକେଣ୍ଡ ପାର୍ଟକୁ ଅପେକ୍ଷା କରନ୍ତୁ। ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣମାନଙ୍କୁ ଏହି କାହାଣୀର ସେକେଣ୍ଡ ପାର୍ଟ 2 ମିଳିଯିବ। ଦୟାକରି ଅପେକ୍ଷା କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।